ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ମୃତି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲରେ। ହିନ୍ଦୁ ସଂସ୍କୃତିରେ ପୂର୍ଣ୍ଣିମା, ସଂକ୍ରାନ୍ତି ଓ ଅମାବାସ୍ୟାକୁ ପବିତ୍ର ଦିନ ରୂପେ ମନାଯାଏ। ପ୍ରାୟତଃ ଏହି ସବୁଦିନ ଆମ୍ଭେମାନେ ଭଗବାନଙ୍କ ନିକଟରେ ନିଜକୁ ସମର୍ପଣ କରି ପୂଜା ଅର୍ଚ୍ଚନା କରିଥାଉ। ସେହି ପୂର୍ଣ୍ଣିମାମାନଙ୍କ ମଧ୍ୟରୁ ଆଶ୍ୱିନ ମାସର ପୂର୍ଣ୍ଣିମାଟି ଅନ୍ୟତମ। ଆଶ୍ୱିନ ମାସରେ ବର୍ଷା ଋତୁର ସମାପ୍ତି ଘଟିଥାଏ ଆଉ ଶୀତ ଋତୁର ଆଗମନ ହୋଇଥାଏ। ସେଥିପାଇଁ ଆକାଶ ପୁରା ନିର୍ମଳ ଥାଏ। ଏହି ପୂର୍ଣ୍ଣିମାକୁ କୁମାର ପୂର୍ଣ୍ଣିମା କୁହାଯାଇଥାଏ। କୁମାର ପୂର୍ଣ୍ଣିମା ଦିନ କୁଆଁରୀ ଝିଅ ଆଉ ନବବିବାହିତ ବୋହୂମାନେ ସୂର୍ଯ୍ୟ, ଚନ୍ଦ୍ର, ବୃନ୍ଦାବତୀକୁ ପୂଜା କରିଥାନ୍ତି। ଏହି ଦିନ ଭଗବାନ କାର୍ତ୍ତିକେୟ ଆଉ ମା ଲକ୍ଷ୍ମୀଙ୍କର ମଧ୍ୟ ପୂଜା କରାଯାଏ। ମା ଲକ୍ଷ୍ମୀଙ୍କୁ ଆମେ ଗଜଲକ୍ଷ୍ମୀ ରୂପରେ ପୂଜା କରିଥାଉ। କୁମାର ପୂର୍ଣ୍ଣିମାର 5 ଦିନ ପୂର୍ବରୁ ମା ବୃନ୍ଦାବତୀଙ୍କୁ ସ୍ନାନ କରାଇ ଝିଅମାନେ ସନ୍ଧ୍ୟା ସମୟରେ ମାଙ୍କୁ ଫୁଲରେ ସଜେଇଥାନ୍ତି। ଝିଅମାନେ ଜହ୍ନି ଫୁଲ, କାକୁଡ଼ି ଫୁଲ, କଇଁ ଫୁଲରେ ମା ବୃନ୍ଦାବତୀକୁ ସଜେଇଥାନ୍ତି। ଧୂପ ଦୀପ ଲାଗି କରନ୍ତି। ମାଙ୍କ ପାଖରେ ଭୋଗ ମଧ୍ୟ ଲଗାଇଥାନ୍ତି। କୁମାର ପୂର୍ଣ୍ଣିମା ଦିନ ଝିଅମାନେ ସକାଳୁ ଉଠି ହଳଦୀ ଲଗାଇ ସ୍ନାନ କରନ୍ତି। ସ୍ନାନ ସରିଲା ପରେ ନୂତନ ବସ୍ତ୍ର ପରିଧାନ କରି ସୁସଜ୍ଜିତ ହୋଇ ସୂର୍ଯ୍ୟଙ୍କୁ ଜଳଦାନ କରନ୍ତି। ଓଡ଼ିଶାର କିଛି ସ୍ଥାନରେ ସୂର୍ଯ୍ୟଙ୍କୁ ଖଇ ଆଞ୍ଜୁଳି ମଧ୍ୟ ଦିଆଯାଇଥାଏ, କିନ୍ତୁ ଆମ ସାଇଡ଼ରେ ସୂର୍ଯ୍ୟଙ୍କୁ ଖଇ ଆଞ୍ଜୁଳି ଦିଆଯାଏ ନାହିଁ। ଆପଣମାନଙ୍କ ସାଇଡ଼ରେ ଖଇ ଆଞ୍ଜୁଳି ଦିଆଯାଏ କି ନାହିଁ, ଆପଣ କମେଣ୍ଟ କରିକି ଜଣାଇବେ। ଦିନସାରା ଝିଅମାନେ ଉପାସ ରହିଥାନ୍ତି। ଛୋଟ ପିଲାମାନେ ତ ଉପାସ ରହିପାରିବେନି। ସେମାନେ ଫଳ, ପରଟା, ପୁରୀ ଏସବୁ ଖାଇପାରିବେ। ସନ୍ଧ୍ୟା ପୂର୍ବରୁ, ପ୍ରାୟ ସନ୍ଧ୍ୟା 5ଟା ସମୟରେ ଯେତେବେଳେ କି ଚନ୍ଦ୍ର ଉଇଁ ଆସୁଥିବେ, ସେତେବେଳେ ଚନ୍ଦ୍ରଙ୍କର ପୂଜା କରାଯାଏ। ପ୍ରଥମେ କଳସ ବସାଯାଏ। କଳସ ତଳେ ଧାନ ଦିଆଯାଏ। ଧାନ ଉପରେ କଳସ ବସାଯାଏ। କଳସରେ ଗୋଟେ ଗୁଆ ରଖାଯାଇଥାଏ। ଦୁବ, ଧୂପ, ବରକୋଳି ପତ୍ର ଦିଆଯାଇକି କଳସ ସ୍ଥାପନା କରାଯାଏ। ତାପରେ କଳସକୁ ଚନ୍ଦନ ସିନ୍ଦୁର ଦେଇ ଅଭିମନ୍ତ୍ରିତ କରାଯାଏ। କଳସ ଆଉ ଚଉଁରାକୁ ଧୂପ ଦୀପରେ ବନ୍ଦା ଯାଇଥାଏ। ଭୋଗ ଲାଗି ଅରୁଆ ଚାଉଳର ମଣ୍ଡା ବନାଯାଇଥାଏ। ତା ସହିତ ଚାନ୍ଦ ଚକୁଟା ହୋଇଥାଏ। ଚାନ୍ଦ ଚକୁଟାରେ ଆଖୁ, ନଡ଼ିଆ କୋରା, ଖଇ, ଚୁଡ଼ା, ଦହି, ଚିନି, କାକୁଡ଼ି, ତାଳ ଗଜା ଏସବୁ ପଡ଼ିକି ଭୋଗ ଲଗାଯାଇଥାଏ। ଭୋଗ ଉପରେ ଦୀପ ରଖିକି ପ୍ରଥମେ ଆମେ ମା ବୃନ୍ଦାବତୀକି ବନ୍ଦେଇଥାଉ। ତାପରେ ଆମେ ଚାନ୍ଦକୁ ସାତ ଥର ବନ୍ଦେଇଥାଉ। ଭୋଗ ସରିଲା ପରେ ଆମେ ପ୍ରଣାମ କରି ପୂଜା ସମ୍ପନ୍ନ କରିଥାଉ। ସମସ୍ତଙ୍କ ଘରେ ପୂଜା ସରିଲା ପରେ ଭୋଗରୁ କିଛି ଅଂଶ ନେଇକି ଝିଅମାନେ ପୋଖରୀ କିମ୍ବା ନଈ କୂଳକୁ ଯାଇଥାନ୍ତି। ସେଠି ନଈରେ ଭୋଗ ଖାଇକି ଟିକେ ପକାଇ ଦିଅନ୍ତି, ଫିଙ୍ଗି ଦିଅନ୍ତି। ଭୋଗ ଫିଙ୍ଗି ସାରିଲା ପରେ ସେଠୁ କିଛି ଖୋଜିକି ଆଣିଥାନ୍ତି। ଯାହା ମିଳିଥାଏ, ସେଟା ଆଣିକି ଘରେ ରଖିଥାନ୍ତି। ଏଇସବୁ ସରିଲା ପରେ ଝିଅମାନେ ସାଙ୍ଗ ହୋଇକି ଓଷା ବହି ଗୀତ ବୋଲନ୍ତି। ଗୀତ ଶୁଣିବାକୁ ବହୁତ ଭଲ ଲାଗେ। ଆପଣମାନେ କୁମାର ପୂର୍ଣ୍ଣିମା କେମିତି ସେଲିବ୍ରେଟ୍ କଲେ, କମେଣ୍ଟ କରିକି ଜଣାନ୍ତୁ। ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ପୁଣି ଆପଣମାନଙ୍କ ସହିତ ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।